ସେଇ ମହାପ୍ରଭୁଙ୍କୁ ନେଇ ହିଁ ଏ ମାନବୀୟ ଲୀଳା। ସେ ମହାପ୍ରଭୁ ହିଁ ଏ ମାନବର ଲୀଳାର ପ୍ରକାଶ କରୁଛନ୍ତି ଶ୍ରୀକ୍ଷେତ୍ରରେ ବସି। ତାଙ୍କର ଲୀଳାର ପଟାନ୍ତର ନାହିଁ, ଶେଷ ଅନନ୍ତ ମହିମା ବିଶେଷ କେହି ମଧ୍ୟ ବର୍ଣ୍ଣନା କରିବାକୁ ସମର୍ଥ ନୁହନ୍ତି। ଯବନ ଆକ୍ରମଣର ଆଧିକତ୍ୟକୁ ରଖି ବହୁବାର ଆକ୍ରମଣ ହେବାର କଥା ମଧ୍ୟ ରହିଛି। ସେଇ ଯବନ ଆକ୍ରମଣ ପ୍ରସ୍ତୁତିର ପରେ ପରେ ଆଜିକାର ବିଷୟବସ୍ତୁ ନୀଳାମ୍ବୁ ଚିଲିକାରେ ମହାପ୍ରଭୁ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ରଥଯାତ୍ରା ମହାଉତ୍ସବ। ସର୍ଜନ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ଦିନ ପରି ପ୍ରତ୍ୟେକ ପ୍ରସଙ୍ଗାୟିତ କଥାବସ୍ତୁ ଭିତରେ ଆମେ ଗୋଟିଏ ପରେ ଗୋଟିଏ କଥାବସ୍ତୁକୁ ଆପଣମାନଙ୍କୁ ତୋଳି ଧରୁଛୁ, ରଖୁଛୁ ଏବଂ ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ଆସି ଆପଣମାନଙ୍କ ନିକଟରେ ତଥ୍ୟ ଆଉ ତତ୍ତ୍ୱଭିତ୍ତିକ ସହିତ ଉପସ୍ଥାପନ କରୁଛୁ। କାରଣ ମହାପ୍ରଭୁଙ୍କର ଲୀଳା ତ ଅନ୍ୟ ଏକ, ଲୀଳାମୟଙ୍କର ଲୀଳାର ପଟାନ୍ତର ନାହିଁ। ଯାହାଙ୍କର ଶୁଭଙ୍କରି ନାମକୁ ଧରିଲେ ବାସ ଚହଟେ, ରାତି ପାହେ, ସକାଳ ହୁଏ, ସୂରୁଜ ଆସନ୍ତି, ସୁନାର କିରଣକୁ ବିଞ୍ଚି ଦିଅନ୍ତି। ପ୍ରତ୍ୟେକ ଓଡ଼ିଆଟିର ଜୀବନ ହସ୍ୟୋତ୍ଫୁଲ୍ଲିତ ହୋଇ ଆନନ୍ଦରେ ହସି ଉଠେ। ନୀଳାମ୍ବୁ ଚିଲିକାରେ ମହାପ୍ରଭୁରେ ସ୍ୱତନ୍ତ୍ର ଉପସ୍ଥାପନାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ବରିଷ୍ଠ ବ୍ୟାଖ୍ୟାକାର ଗବେଷକ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ। ସାର୍ ପ୍ରଣାମ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଯେ ଚିଲିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯେଉଁ କଥା ରାଧାନାଥ ଚିଲିକା କାବ୍ୟରେ ବର୍ଣ୍ଣନା କରିଛନ୍ତି, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହିଁ ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତର ବାରି ରାଶି, ପ୍ରସନ୍ନ ବଦନା ଉଜ୍ଜ୍ୱଳ ବରନା, ମୁଖଶ୍ରୀ ଦେଖନ୍ତି ଜହିଁ ଦିଗଙ୍ଗନା, ନୀଳ ରଙ୍ଗ ତର ଚିତ୍ର ଅନ୍ତରାଳେ, ନାସି ନଳବଣ ଶୈଳ ଦୀପମାଳେ, ଦକ୍ଷିଣେ ମିଶିଛି ତୋର ଗର୍ଭେ ଆସି, ଶୌକତର ରମ୍ଭାରମ୍ଭା ବାରଣାସୀ। ଚିଲିକା ଏକ ପ୍ରଶସ୍ତ ନୀଳାମ୍ବୁ ନୀଳୟ, ଭାରତବର୍ଷର ଗୋଟିଏ ମାତ୍ର ଲବଣାକ୍ତ ହ୍ରଦ। ସେଇ ହ୍ରଦରେ ମହାପ୍ରଭୁ ଯାଇ ଲୁଚି କରି ରହିଲେ, ସେ ପୁଣି ଯବନ ଆକ୍ରମଣ ସମୟରେ। ସାର୍, କେଉଁ କେଉଁ ଯବନମାନେ ଆକ୍ରମଣ କରିଥିଲେ, ସେହି ସମୟରେ ରାଜା କିଏ ଥିଲେ ଏବଂ ଜଗନ୍ନାଥ ମହାପ୍ରଭୁ ଚିଲିକାର କେଉଁ କେଉଁ ସ୍ଥାନରେ ନିଜକୁ ସୁରକ୍ଷା ଦେବା ପାଇଁ ଗଜପତିମାନେ ଲୁଚେଇ ରଖିଲେ, ମହାପ୍ରଭୁ ନିଜେ ସେହି ଚିଲିକାରେ ରହିଲେ, ସେ ସମ୍ପର୍କରେ ସମ୍ୟକ ସୂଚନା ଡକ୍ଟର ଶତପଥୀ। ଦେଖନ୍ତୁ ଜ୍ଞାନାନନ୍ଦ ବାବୁ, ଆପଣ କହିବା ସମୟରେ ଆମେ ତିନି ଚାରିଟା କଥା ମଧ୍ୟ ଆଲୋଚନା କରୁଛୁ। ଯେ ଯିଏ ଜଗନ୍ନାଥ, ସିଏ ହେଉଛନ୍ତି ନୀଳାଚଳ ନିବାସୀ, ସିଏ ହେଉଛନ୍ତି ନୀଳଗିରିର, ଯିଏ ହେଉଛନ୍ତି ନାଥ, ନୀଳାଚଳ ନାଥ, ସିଏ ନୀଳ, ତାଙ୍କ ଚକ୍ର ନୀଳ। ଏବଂ ଯେଉଁ ଚିଲିକା କଥା କହିଲେ, ସେ ନୀଳ ଅମ୍ବୁ ଚିଲିକା ଏବଂ ନୀଳ ଜଳ, ଆଚ୍ଛା ସେଥିପାଇଁ ତା'ର ଗୋଟେ ସମ୍ପର୍କ ରହିଛି, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଆମେ ଯେଉଁ 17-18 ଥର ଆକ୍ରମଣର କଥା କହିଥିଲୁ, ଯେ ଯବନମାନେ ଆସିକରି ମନ୍ଦିରକୁ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ, ଧନ ସମ୍ପତ୍ତି ନେଇଯିବା ଉଦ୍ଦେଶ୍ୟରେ, ଏବଂ ଓଡ଼ିଶାର ସେତେବେଳର ଯେଉଁ ଆଧ୍ୟାତ୍ମିକ ଚେତନାରେ ଉତ୍ତିପ୍ତ ରାଜାମାନଙ୍କୁ ଦୁଃଖ କଷ୍ଟ ଦେବା ପାଇଁ, ଓଡ଼ିଶାର ଶାନ୍ତି ମୈତ୍ରୀ ପ୍ରୀତି ଏବଂ ପ୍ରଗତିରେ ଅନ୍ତରାୟ ସୃଷ୍ଟି କରିବା ପାଇଁ ଯେଉଁ ଯବନମାନେ ଆକ୍ରମଣ କରିଥିଲେ, ଆମେ ଦେଖୁଛୁ ଯେ ଓଡ଼ିଶାରେ 500 ବର୍ଷ ଧରିକିରି ଆମର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ରାଜାମାନେ ରାଜତ୍ୱ କରିଲେ। ଯେ ପ୍ରଥମ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରିକିରି ମୁକୁନ୍ଦ ଦେବଙ୍କ ପର୍ଯ୍ୟନ୍ତ, ତାପରେ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ସେ ବଙ୍ଗ ନବାବୀ, ବଙ୍ଗ ସୁଲତାନ ହୁଅନ୍ତୁ, ଦିଲ୍ଲୀ ସୁଲତାନ ହୁଅନ୍ତୁ, ମୋଗଲମାନଙ୍କର କବଳରେ ରହିଲା। କିଛି ବର୍ଷ ମରହଟ୍ଟାମାନଙ୍କର କବଳରେ ରହିଲା, ତାପରେ ଇଂରେଜମାନଙ୍କର କବଳରେ, ତାପରେ ଆଜି ଆମେ ମୁକ୍ତ ହୋଇଛୁ। ବିଶେଷ କରି ଆମର ହୋଇଛି ଯେତେବେଳେ ଗଜପତି ବା ସୂର୍ଯ୍ୟବଂଶୀ ରାଜାମାନଙ୍କର ଯେଉଁ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ, ମୁକୁନ୍ଦ ଦେବଙ୍କ ସମୟ ଠିକ୍ ପରେ ପରେ ଯେଉଁ କଳାପାହାଡ଼ର ଆକ୍ରମଣ ହୋଇଛି, ସେ କଳାପାହାଡ଼ ଆକ୍ରମଣ 1568 ମସିହାରେ, ସେତିକିବେଳେ ଭଗବାନ ଜଗନ୍ନାଥଙ୍କୁ ନେଇକିରି ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକିରି
ଚିଲିକାରେ ସେତେବେଳେ ଲୁଚାଇକରି ରଖାଯାଇଛି। କଳାପାହାଡ଼ ଏକ ପ୍ରଚଣ୍ଡ ଶକ୍ତିଶାଳୀ ଯିଏ ହେଉଛି ଯେ ଦିଲ୍ଲୀ ସୁଲତାନ ସୁଲେମାନଙ୍କର ସେ ଥିଲା ସେନାପତି ଏବଂ ସେ ଅତ୍ୟନ୍ତ ପ୍ରତିକ୍ରିୟା ଏବଂ ପ୍ରତିହିଂସା ପରାୟଣ ହୋଇକରି ଆସିଥିଲା ଯେ ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ଏବଂ ଏଭଳି ହେଲା ଚିଲିକାରେ ଯେତେବେଳେ ଯାଇକରି ତାଙ୍କୁ ରଖାଯାଇଥିଲା ଇଏ ତାର ପଛେ ପଛେ ତାକୁ ଠାବ କରିକିରି ଯାଇ ସେଠି ମଧ୍ୟ ଜଗନ୍ନାଥଙ୍କୁ ଠାବ କରି ତାଙ୍କୁ ଆଣି ତାକୁ ପୋଡ଼ି ଦେଇଥିଲା। ତାକୁ ପୋଡ଼ି ଦେଇସାରିଲା ପରେ ତାଙ୍କର ଯେଉଁ ବ୍ରହ୍ମ ଯିଏକି ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତି ଆପହ ନ ଶୋଷୟତି ମାରୁତ ଦୁର୍ବୃତ୍ତମାନଙ୍କର ଅଗ୍ନି ବା ଜଳ ତାକୁ ଇଏ କରିପାରିବ ନାହିଁ ଆଉ ଡୁବେଇ ପାରିବ ନାହିଁ ବା ଅଗ୍ନି ତାକୁ ଦଗ୍ଧ କରିପାରିବ ନାହିଁ। ଏଇଭଳି କୁ ବିଶ୍ୱର ମହାନ୍ତି ନେଇକରି ଚାଲି ଆସିଥିଲେ ଏବଂ ସେ ମୁକୁନ୍ଦ ଦେବଙ୍କର ଯିଏ ଶେଷ ସ୍ୱାଧୀନ ରାଜା 1568ରେ ଉତ୍କଳ ଯେତେବେଳେ ପରାଧୀନ ହୋଇଗଲା ସେତିକିବେଳେ କଳାପାହାଡ଼ ଆସିଥିଲା। ଏବଂ ଚିଲିକାର ଯେଉଁ ଜାଗା ସିଏ ହେଉଛି ଗୋଟେ ଛପଲି ବା ଆଧୁନିକ ତାର ହେଉଛି ଗୋଟେ ଖେପଲି ବୋଲିକିରି ଗୋଟେ ଜାଗା ତାପରେ ପୁଣି ନେଇକରି ତାଙ୍କୁ ସେଠାରେ ରଖାଯାଇଥିଲା। ଇଏ ହେଉଛି ପ୍ରଥମ ଚିଲିକାରେ ଯେତେବେଳେ ନେଇକରି ରଖାଯାଇଛି। ଏବଂ ଦ୍ୱିତୀୟରେ ଆପଣ ଦେଖନ୍ତୁ ଯେତେବେଳେ ପୁରୁଷୋତ୍ତମ ଦେବ ତୃତୀୟ ପୁରୁଷୋତ୍ତମ ଦେବ ଥିଲେ ସେତେବେଳେ ଆସିଥିଲେ କଲ୍ୟାଣ ମଲ୍ଲ 1615 ଖ୍ରୀଷ୍ଟାବ୍ଦରେ ଆକ୍ରମଣକାରୀ କଲ୍ୟାଣ ମଲ୍ଲ ଏବଂ ସେତେବେଳେ ଲୁଚାଇଥିଲା ଚିଲିକାର ଗୋଟେ ଗୁରୁବାଇ ବୋଲିକିରି ଗୋଟେ ଜାଗା ଅଛି ଏବେ ବି ସେଇ ଜାଗାରେ ଗୁରୁବାଇଠାରେ ତାକୁ ରଖାଯାଇଛି। ଏବେ ଛପଲି ଯେଉଁଟାକୁ କୁହାଯାଉଛି ଛପଲି ହାତୀପଡ଼ା ସେଟା ଖେପଲି ହାତୀପଡ଼ା ହେଇଛି ନାମରେ ନାମାଙ୍କିତ ନାମାଙ୍କିତ ରହିଛି ସେ ସବୁର ରହିଛି ସ୍ମୃତି ସାର ମହାନ୍ତି ଯେଉଁଠି କୁଜଙ୍ଗରେ ମଧ୍ୟ ରଖିଥିଲେ ତା ବି ଅଛି 709 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସୋନପୁରରେ ପାତାଳି ହେଇଥିଲେ 146 ବର୍ଷ ସେ ପାତାଳି ଗୋପାଳି ଜାଗା ମଧ୍ୟ ରହିଛି ସେ ବରଗଛ ମଧ୍ୟ ରହିଛି ବୋଲିକିରି ଲୋକ କହୁଛନ୍ତି। ଏବଂ ତୃତୀୟରେ ଯେତେବେଳେ ଆମର ସେଇ ଗଜପତି ପୁରୁଷୋତ୍ତମ ଦେବ ତୃତୀୟ ପୁରୁଷୋତ୍ତମ ଦେବ ଥିଲେ ସେତେବେଳେ ଜଣେ ଆକ୍ରମଣକାରୀ ଆସିଥିଲେ ସେ ହେଉଛନ୍ତି ମୁକରମ ଖାଁ ସେ ହେଉଛନ୍ତି 1617 ଖ୍ରୀଷ୍ଟାବ୍ଦରେ ଏବଂ ସିଏ ନେଇକରି ବାଣପୁର ଯେଉଁ ଭକ୍ତି ଭଗବତୀଙ୍କର ପୀଠ ଶକ୍ତିପୀଠ ଚିଲିକା ଏବଂ ଶକ୍ତିପୀଠ ଇଏ ଓତପ୍ରୋତ ଭାବରେ ଜଡ଼ିତ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଯାହା କହିଲେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଉତ୍କଳ କମଳା ବିଳାସ ଦୀର୍ଘିକା ଏବଂ ଆଉ ଗୋଟେ ହେଉଛି ସେ ଶକ୍ତିପୀଠ ସେ ଭଗବତୀଙ୍କର ପୀଠ ତେଣୁ ବାଣପୁରଠାରେ ନେଇକରି ତାଙ୍କୁ ରଖିଥିଲେ। ଇଏ ହେଉଛି ଗୋଟିଏ ଚିଲିକା କୂଳରେ ବାଣପୁରଠାରେ। ଏବଂ ତାପରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ ତକିଖାଁ ଆକ୍ରମଣ କରିଥିଲେ ଯେଉଁ ତକିଖାଁ ଭୟଙ୍କର ଆକ୍ରମଣକାରୀ ଯାହାକି ଜାତି ନିଜର ଜାତିକୁ ଉତ୍ସର୍ଗ କରିଦେଇକିରି ରାମଚନ୍ଦ୍ର ସେ ରାମଚନ୍ଦ୍ର ଦେବ ସେ ମଧ୍ୟ ଇସ୍ଲାମ ଧର୍ମ ଗ୍ରହଣ କରିଦେଇଥିଲେ ତକିଖାଁର ଭଗିନୀ ସହିତ ନିଜେ ବିବାହ ବନ୍ଧନରେ ରହି ଏବଂ ଶାନ୍ତ କରିଦେଇଥିଲେ ଏବଂ ଜଗନ୍ନାଥଙ୍କୁ ରକ୍ଷା କରିଥିଲେ ତାଙ୍କୁ ନେଇକରି ସେତିକିବେଳେ ମଧ୍ୟ ସେ ଚିଲିକା ପାଖରେ ରଖିଦେଇଥିଲେ ଘଣ୍ଟଶିଳା ପାହାଡ଼ ହାଡ଼ା ପାଖରେ। ତେଣୁ ଏଇ ଆମେ ଯାହା ଇତିହାସକୁ ଏବଂ ତାପରେ ସେ ତାଙ୍କୁ ନେଇକରି ପୁଣି ଟେକାଲି ପାଖରେ ରଖିଥିଲେ ସେଇ ଦକ୍ଷିଣ ଅଞ୍ଚଳରେ। ଆଚ୍ଛା ୟାର ଏଇ ଯେଉଁ ଆମେ ଇତିହାସକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଏଇ ଯେଉଁ ଇତିହାସର ଯେଉଁ 16-17 ଥର ଆକ୍ରମଣ ହେଇଛି ଆଉ ଅନ୍ୟ କେତେ ଥର ଆକ୍ରମଣ ହେଇଛି ଯବାନମାନେ କରିଛନ୍ତି ତା ଭିତରୁ 4ଟି ସ୍ଥାନରେ ଆମେ ସ୍ପଷ୍ଟ ଇଏ ପାଉଛୁ। ଖୋର୍ଦ୍ଧାରେ ତ ଅନେକ ସମୟରେ ରହିଛନ୍ତି ଆଉ ରନ୍ତଲାଇରେ ରହିଛନ୍ତି କିନ୍ତୁ ଏଠି ଏ 4 ଜାଗାରେ ଯାହା ମିଳୁଛି ଇଏ ରଖାଯାଇଛି ବାଣପୁରର ସେଇ ଚିଲିକା ପାଖରେ ଶକ୍ତିପୀଠ ପାଖରେ। ମହାପ୍ରଭୁ ଜଗନ୍ନାଥଙ୍କୁ ବହୁବାର ଆକ୍ରମଣ ହେବା ଭିତରେ ମହାପ୍ରଭୁ ଜଗନ୍ନାଥ ନୀଳାମ୍ବୁ ଚିଲିକାର ଆକର୍ଷଣରେ ମୋହରେ ପଡ଼ିଯାଇଛନ୍ତି। ଅର୍ଥ କହିବାକୁ ଗଲେ ଏ ଆକ୍ରମଣ ଏକ ବିଧିବତ୍ତ ଘଟଣା ହେଇପାରେ ଯବନମାନଙ୍କର, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆ ଭିତରେ ରହିଥିବା ଚିଲିକାର ଆକର୍ଷଣକୁ ଏଡ଼େଇ ପାରିନାହାନ୍ତି। ଏଡ଼େଇବା ବା କେମିତି, ଗଜପତି ପୁରୁଷୋତ୍ତମ ଦେବଙ୍କର ସମୟରେ ଯେଉଁ ମହାପ୍ରଭୁ ବିଜୟର ଟିକା ମଣ୍ଡିତ କରିବେ ବୋଲି ଉତ୍କଳର ଭୂଖଣ୍ଡକୁ ଗଜପତି ପୁରୁଷୋତ୍ତମ ଦେବଙ୍କ ସହିତ ସୈନିକ ସାଜି କଳା ଧଳା ଘୋଡ଼ା ଉପରେ ଚଢ଼ି କାଞ୍ଚି ବିଜୟକୁ ଆଗମନ କଲେ ଦ୍ୱିତୀୟ ସାଲୁଅ ନରସିଂହ ଦେବଙ୍କୁ ପରାସ୍ତ କରି ମାଣିକା ଗହୁଡ଼ୁଡ଼ିର ବାଟରେ ଦହି ଖାଇଲେ ତା ପୁଣି ମାଣିକା ପାଟଣା ନାମରେ ନାମାଙ୍କିତ ହେଲେ
ତା ମଧ୍ୟ ଚିଲିକାର ତଟରେ ଏବେ ମଧ୍ୟ ତାର ସ୍ମୃତି ବଞ୍ଚି ରହିଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ। ଏବେ ଶ୍ରୀମନ୍ଦିରେ ଦେଖି ଆସ ଯାଇ କଳା ଧଳା ଘୋଡ଼ା ପରେବେନି ଭାଇ ବୀର ମୂର୍ତ୍ତି ଦିଶେ ଜହ୍ନେ ଅଗ୍ନିଶିଖା ଦଧିମୂଲ୍ୟ ମାଗେ ଛାମୁରେ ମାଣିକା ଏ ଛବି ତ ନୁହେଁ ଶିଳ୍ପୀର କଳ୍ପନା ଏ ଛବିର ସାକ୍ଷୀ ମାଣିକ ପାଟଣା। ମହାପ୍ରଭୁ ଜଗନ୍ନାଥଙ୍କର ଏ ରହସ୍ୟମୟ ଲୀଳା କେବଳ ସେତିକ ନୁହେଁ, ଗୁରୁବାଇ ଦ୍ୱୀପରେ ରହିଛନ୍ତି ଜଗନ୍ନାଥ, ଭଗବତୀଙ୍କର ପୀଠରେ ରହିସାରି ଯେଉଁ ଯେଉଁ ଆକ୍ରମଣ ସମୟରେ ମହାପ୍ରଭୁ ଆଉ ଟିକିଏ ଘୁଞ୍ଚିଲେ ଆଉ ଥରେ ଆକ୍ରମଣ ହେବା ପରେ କାଙ୍କଣ ଶିଖରୀକୁ। କାଙ୍କଣ ଶିଖରୀ ଏହିଭଳି ଏକ ସ୍ଥାନ ଯେଉଁଠି ନୀଳାମ୍ବୁ ଚିଲିକାର ନିଘଞ୍ଚ ଗୋଟିଏ ତାପୁ ବା କୁଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି କୁଦା ଭିତରେ କାଙ୍କଣ ଶିଖରୀ ନିଘଞ୍ଚ ସ୍ଥାନ ଯେଉଁ ମହାପ୍ରଭୁ ଷାଠିଏ ପଉଟି ବ୍ୟଞ୍ଜନ କରି ନୀଳ କନ୍ଦରରେ ଆସନ ପାରି ଚକା ଚକା ବୈଠିରେ ଚକା ଚକା ଆଖି ମେଲି ବସୁଥିଲେ, ସେଇଠି ମହାପ୍ରଭୁ କାଙ୍କଣ ଫଳ ଖାଇ ଛଅ ମାସ ଛଅ ଦିନ ବଞ୍ଚି ରହିଲେ। ପଣ୍ଡା ପଡ଼ିଆରିବା ଆଉ କ'ଣ ଦିଅନ୍ତେ କାଙ୍କଣ ଫଳ। ଆଜି ବି ସେଇ ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଫଳ ଲାଗି ହେଉଛି, ମହାପ୍ରଭୁଙ୍କୁ ଭୋଗ ଲାଗି ହେଉଛି। କାଙ୍କଣ ଶିଖରୀରେ କିଛି ଦିନ ରହିବା ପରେ ହରିହରେଶ୍ୱର ମନ୍ଦିର ସେହି କାଙ୍କଣ ଶିଖରୀ ନିକଟରେ, ଯାହା ଏବେ ମଧ୍ୟ ନଈରି ଗ୍ରାମବାସୀମାନେ ଶୂନ୍ୟ ପିଣ୍ଡିକୁ ପୂଜା କରୁଛନ୍ତି। ପାଲଟିଗଲା ନଈରିର ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ମାଟି, ଦ୍ୱିତୀୟତମ ସର୍ବବୃହତ୍ତମ ଶ୍ରୀକ୍ଷେତ୍ର ବୋଲି ଏବେ ମଧ୍ୟ ନଈରିର ଗ୍ରାମବାସୀ କହୁଛନ୍ତି। ସେହି ସ୍ମୃତି ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁ ଡଙ୍ଗା ଉପରେ ବସି ଆଜି ବି ରଥଯାତ୍ରା ଅନୁଷ୍ଠିତ କରୁଛନ୍ତି ଏବଂ ଏଭଳି ନାନାବିଧ ଲୀଳା କଲେ। ସେରି କାଙ୍କଣ ଶିଖରୀ ରହିସାରିବା ପରେ ମହାପ୍ରଭୁ ଟିକେ ମାରଦା କ୍ଷେତ୍ରକୁ ଗଲେ। ମାରଦା କ୍ଷେତ୍ର ଯାହା ଆଠଗଡ଼ ପାଟଣାର ନିକଟରେ ଅବସ୍ଥିତ ଏବଂ ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆକ୍ରମଣରୁ ରକ୍ଷା କରିଥିଲେ ବୋଲି ଚୁନରା ସେବକ ଯେତେବେଳେ ଏକାଦଶୀ ତିଥିରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ମହାଦୀପକୁ ଲଗେଇଥାନ୍ତି, ମହାଦୀପକୁ ଉଠେଇଥାନ୍ତି, ସେତେବେଳେ ଆଠଗଡ଼ର ପାଟଣା ରାଜାଙ୍କୁ ଶଙ୍ଖ ଉହାଡ଼ରେ ପୁରାଇ ଚକ୍ର ଉହାଡ଼ରେ ରଖନ୍ତୁ ହେ ମଣିମା ବୋଲି ଡାକ ପକେଇଥାନ୍ତି। ହେଲେ ସେ ଆଠଗଡ଼ ପାଟଣା ଏବଂ ଆକ୍ରମଣ ସମ୍ପର୍କରେ ସୂଚନା ଦେଖନ୍ତୁ। ଆପଣ ଯେଉଁ କଥା କହିଲେ ଯେ ହରିହର ନଈରିର ଚିଲିକା କୂଳରେ ଏବଂ ଆଠଗଡ଼ ପାଟଣା ଯିଏକି ଚିଲିକାର ଗୋଟେ ତଟବର୍ତ୍ତୀ ଆମର ଦ୍ୱୀପ, ତାରି ପାଖରେ ଯେତେବେଳେ ରହିଛି ପାରିକୁଦ, ପାରିକୁଦ ଭିତରେ ମୁଖ୍ୟ କଥା ହେଉଛି ସେଠି ନଈରି ପାଖରେ ଯେଉଁ ରହିଛନ୍ତି ତକି ଖାଁ 1773 ଖ୍ରୀଷ୍ଟାବ୍ଦରେ ହରିଶଙ୍କର ପୀଠ, ହରିହର ପୀଠ ହରି ଏବଂ ଶଙ୍କର ହରିହର ଉଭୟ ଏବଂ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ସିଏ ଶୈବମାନଙ୍କର ଶିବ, ସିଏ ହେଉଛନ୍ତି ଗଣପତ୍ୟମାନଙ୍କର ଗଣପତି, ସୌରମାନଙ୍କର ସୂର୍ଯ୍ୟ ଏବଂ ସେ ହେଉଛନ୍ତି ବୈଷ୍ଣବମାନଙ୍କର ବିଷ୍ଣୁ, ସେ ଶାକ୍ତମାନଙ୍କର ଶକ୍ତି। ଏବଂ ଗୋଟିଏ କଥା ମୁଁ ଏଇଠି ଉଲ୍ଲେଖ କରିଦେବା ପାଇଁ ଚାହେଁ ଜ୍ଞାନାନନ୍ଦ ବାବୁ, ଯେ ଏତେ ଥର ଯେଉଁ ଚିଲିକାର ବିଭିନ୍ନ ଟେକାଲିରେ ମଧ୍ୟ ରହିଛନ୍ତି, ଆଠଗଡ଼ ପାଟଣାରେ ରହିଛନ୍ତି, କାଙ୍କଣ ଶିଖରୀରେ ରହିଛନ୍ତି, ଗୁରୁବାଇରେ ରହିଛନ୍ତି, ଏସବୁ ଚିଲିକାର କୂଳରେ ସେ ବହୁତ ଇଏ କରିଛନ୍ତି। ଏବଂ ବଡ଼ କଥା ହେଉଛି ଏଠି ଯେତେବେଳେ ରହିଛନ୍ତି ଅନେକ ସମୟରେ ତାଙ୍କର ରଥଯାତ୍ରା କରାଯାଇଛି, ଅନେକ ସମୟରେ ତାଙ୍କର ଏଠି ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଯେଉଁ ସବୁ ତାଙ୍କର ନୀତିକାନ୍ତି ସବୁ ସେ ନୀତିକାନ୍ତି ମଧ୍ୟ କରାଯାଇଛି। ଏବଂ ଏଠି ରଖିବାର ଆଉ ଗୋଟିଏ କାରଣ ହେଲା ଯେ ଅନେକ ଦିନ ଧରିକରି ଆମର ସେହି ସମୟରେ ଖୋର୍ଦ୍ଧାରେ ଥିଲା ଗଜପତି ରାଜାମାନଙ୍କର ସ୍ଥାନ, ତାଙ୍କର ରାଜଧାନୀ, ତେଣୁ ସେଠୁ ହେଉଛି ଚିଲିକା ଏକ ସୁରକ୍ଷିତ ସ୍ଥାନ ବୋଲିକରି ତାଙ୍କୁ କୁହାଯାଏ। ତେଣୁ ଏଥିପାଇଁ ଏ ସମସ୍ତ ଦୃଷ୍ଟିକୁ ନେଇକରି ଗଜପତି ରାଜାମାନେ ଯେଉଁ ଜଗନ୍ନାଥଙ୍କୁ ଚିଲିକାର ସେ ଆଠଗଡ଼ା ପାଟଣା ଯେଉଁ ମାଲଦା କଥା କହୁଛନ୍ତି ସେଠି ହୁଅନ୍ତୁ ବା ଟେକାଲି ପାଖରେ ହୁଅନ୍ତୁ, ବାଣପୁର ଭଗବତୀଙ୍କ ପୀଠରେ ହୁଅନ୍ତୁ, ଶକ୍ତିଙ୍କ ପୀଠରେ ହୁଅନ୍ତୁ, ଏବଂ ଏଠି ରାଜାଙ୍କର ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରତିପତ୍ତି ରହିଥିଲା ଏବଂ ଚିଲିକା ଯାହା କହିଲେ ଯେ ସିଏ ହେଉଛି ନୀଳାଚଳ କ୍ଷେତ୍ର ସହିତ ସମ୍ପୃକ୍ତ, କାରଣ ସିଏ ନୀଳାମ୍ବୁ ଚିଲିକା ପୃଥିବୀରେ ଏଭଳି ଏକ ଯାହାକୁ ବ୍ଲାକ୍ ଲାଗୁନ୍ ବୋଲିକରି କୁହାଯାଏ, ଆକର୍ଷଣ କରିଛି, ସେ ମଧ୍ୟ ତାଙ୍କୁ ଆକର୍ଷଣ କରିଛନ୍ତି। ଏଇ ଦୃଷ୍ଟିରୁ ଚିଲିକା ଆଜି ମହନୀୟ ପାଲଟି ଯାଇଛି। ଚିଲିକା ଆଜି ଗୋଟିଏ କେବଳ ହ୍ରଦରେ ସୀମିତ ହୋଇକରି ନାହିଁ, ଚିଲିକା ଆମ ସମସ୍ତଙ୍କ ପାଇଁ ଗୋଟିଏ
तीर्थस्थान हो जाए। आज केवल पर्यटन दृष्टि चिलिका जे केवल विश्वर मानचित्र स्थान पाई नुह आज आध्यात्मिकता दृष्टि आज जगन्नाथ से लीला क्षेत्र अत्यंत सुरक्षित आश्रय स्थल एवं जो जलकेलीर गोटे क्रीड़ांगन भाव से जो जललीला करते जललीलार एक क्रीड़ांगन भाव आज चिलिका समग्र विश्व से खाली स्थानित हो नुहे आध्यात्मिक मानचित्र से समस्त भक्तंकर समस्त जनतांकर से होचंती आज वंदनीय एवं स्मरणीय नमस्य जगन्नाथ महाप्रभु को आक्रमण समय रे चिलिका पलटिला सुरक्षार कवच देखंतु नरेन्द्र सरोवरी रे महाप्रभु चाप खेलिबा परी चिलिका राणी तार कराल गर्भरे महाप्रभु को देदुल्यमान करि पवन टिके सिंहरण देला आउ एकाकिनी बसी महाप्रभु सेठी लीलामय लीला दृश्य कले आउ गोटे स्थान मध्य रही पथरा जहाँ खलिकोट निकटस्थ पथरा ग्राम तार नाम हेउची पथहरा महाप्रभु जेतेबेले सगड़ गाड़ी बसी महाप्रभु विराजमान करुछंती लुकायित भाव चिलिकारे रहणी पाई सेतेबेले पथरा स्थान महाप्रभुंकर खसी पड़िबार कथाटी मध्य विभिन्न कथा कथित से अंचलर लोक जहाँ कहंती एवं पथर पथ मध्य खसीगले परी अपभ्रंश होई पथहरारु पथरा नाम नामांकित हैला आउ आज महाप्रभु श्री जगन्नाथंकर गोटे मात्र विग्रह जहाँ पतित पावन विग्रह भाव पथरार पूजा पाउछंती केवल से नुहे से घंटशिला पहाड़ को गले एवं गुरुबाई दीप को गले एवं चढ़ई होगा पर्वत थिला तांकर आश्रयर स्थल महाप्रभु जमिति शौकत करी नीलांबु चिलिकार भितरे एक भग्न दुर्ग उपरे चढ़ई हगी गोटे पहाड़ सृष्टि हो जाए लगुची जमी गोटे हाथी मुंड टेकी परी आउ नीलाचल निवासी को नीलांबु चिलिका एत आपणार करदेला से किसी दिन रहणी पर खलिकोटर चकापद को महाप्रभु विराजमान कर जहार एवे मध्य शून्यपिंडी चकापद नाम नामांकित हो चिलिकार एवं से रही सारे आठगड़ पटना को मध्य विराजमान करिसंती जो चकापद रही खलिकोट अंतर्गत चिकिली ताहा आज भी शून्यपिंडी भाव पूजा पाउछि आपण जाने विस्मित हेबे सेठारे किछि दिन रही सारिबा परे आठगड़ पटना जहाँ आठगड़र राजा जगन्नाथ जगदेव बार जगन्नाथ जगदेव नाम नामांकित होते आश्रय लोड़े ओडिशार गजपति स्थान है निघंच जंगल हाथी गोटे जगिला पी पहाड़ी अच्छी पहाड़ी हाथी पी देखा हाथीर शुंड जोपरी बाहरी हाथीर थंट जोपरि देखा जाए सेमती हाथी पी जगिला पी पहाड़ी हेतु तार नाम हाथी जगा पहाड़ हाथियाना पहाड़ नाम आज भी जनकथित अच्छी से स्थान है महाप्रभुंर आश्रयर स्थल रे के छस बा छा छदिन भितरे गोटे विराट प्रशस्त मंदिर निर्माण है ओडिशा आठगड़र राजा महाप्रभु जगन्नाथ को से स्थान लोकायत कर रखिले किछि दिन रहीबापर बण जंगलर कुंटागत माड़गला एवं उद्धार करी जेतेबेले आगुसार हेले परवर्ती राजा सेतेबेले दा कुमारी महाप्रभु को उद्धार करुथिबारु तार नाम है मारदा बा दा मरा जाई जगन्नाथ को उद्धार करागला गंजामर तथा कथित भाषा हेला मारदा केवल से नुहे पथरा कहतु कांकण शिखरी कहतु गुरुबाई दीप कहतु हरिहरेश्वर मंदिर कहतु घंटशिला पर्वत कहतु खलिकोटर चिकिला चिकिली कहतु आठगड़र मारदा क्षेत्र कहतु आज भी शरण क्षेत्र नाम नामांकित हो आठगड़र मारदा क्षेत्र आउ से स्मृति को रखी श्री जगन्नाथ मंदिर रे चुनरा सेवक चक्र उहाड़े रखत बोली कहते संपर्क आउ गोटे उल्लेखनीय घटना होते जवन मैंने आक्रमण कर जगन्नाथ को आम नहीं विभिन्न स्थान रखीचु से स्थान को जब आप अनुधान करेंगे सी गोटे गोटे शक्ति क्षेत्र आपन जो चिलिकार कथा कहले बाणपुर कथा कहले खलिकोटर कथा कहले आपत देखु ये शक्ति क्षेत्र रही भगवती जो भाव रही उग्रतारा रही तारातारिणी रही विभिन्न चंडिका मध्य आप स्कंद पुराण में वर्णना करते सेपट देकर इंद्रद्युम्न आसी
ସେ ପ୍ରଥମେ ଉତ୍କଳରେ ପ୍ରବେଶ କରିବା ବେଳେ ଗୋଟେ ଜଣେ ଦୁର୍ଗାଙ୍କର ମନ୍ଦିର ଯେ ସୀମାରେ ରହିଛି ସେଇଠି ସେ ପ୍ରାର୍ଥନା କରିଛନ୍ତି। ତେଣୁ ଜଗନ୍ନାଥ ଯେଉଁ ଶକ୍ତି ତାଙ୍କର ଯେଉଁ ଶକ୍ତି ତତ୍ତ୍ୱ ରହିଛି ସିଏ ହେଉଛନ୍ତି ଶାକ୍ତମାନଙ୍କର ଶକ୍ତି ଏବଂ ଶକ୍ତି କ୍ଷେତ୍ରକୁ ଯାଇଛନ୍ତି। ଆପଣ ସୁବର୍ଣ୍ଣପୁରକୁ ଯେଉଁ ଯାଇଛନ୍ତି ସୋନପୁର ସେଠି ମଧ୍ୟ ଶକ୍ତି ମନ୍ଦିର ଆଜି ମଧ୍ୟ ରହିଛି। ସେ ଅଞ୍ଚଳରେ ମାଣିକେଶ୍ୱରୀ ସେ ମଧ୍ୟ ବହୁତ ପ୍ରସିଦ୍ଧ ମନ୍ଦିର ରହିଛନ୍ତି ଏବଂ ଅନ୍ୟ ଜାଗାରେ ଖୋର୍ଦ୍ଧାକୁ ଯେତେବେଳେ ସବୁ ଖୋର୍ଦ୍ଧା ଗଡ଼ରେ ରଖାଯାଇଛି ସେତେବେଳେ ଖୋର୍ଦ୍ଧା ଗଡ଼କୁ ରକ୍ଷା କରିବା ପାଇଁ ବନଦୁର୍ଗା ଆଜି ମଧ୍ୟ ଆପଣ ଦେଖନ୍ତୁ ଯେତେବେଳେ ଗଜପତି ମହାରାଜ ଆସୁଛନ୍ତି ଛେରାପହଁରା କରିବା ପାଇଁ ବା ତାଙ୍କର ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ଦୁର୍ଗା। କନକ ଦୁର୍ଗାଙ୍କୁ ସେ ପୂଜା କରିକି ତାପରେ ଜଗନ୍ନାଥଙ୍କ ପାଖକୁ କାରଣ ସେ ଜାଣନ୍ତି ଯେ ଦୁର୍ଗାଙ୍କର ଆଶୀର୍ବାଦ ହେଲେ ଯେଭଳି ଅର୍ଜୁନଙ୍କୁ ଦୁର୍ଗାଙ୍କର ଆଶୀର୍ବାଦ ହେବା ଫଳରେ ସେ କୃଷ୍ଣଙ୍କର ଆଶୀର୍ବାଦରେ ମହାଭାରତ ସଂଗ୍ରାମରେ ବହୁତ ସହଜରେ ଅନାୟାସରେ ସେ ଜୟଲାଭ କରିପାରିଥିଲେ ଠିକ୍ ସେହିଭଳି ଭାବରେ ଗଜପତି ରାଜାମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି କନକ ଦୁର୍ଗା ମା ଦୁର୍ଗା ଶକ୍ତି। ତେଣୁ ଜଗନ୍ନାଥ ଆପେ ଆପେ ମଧ୍ୟ ସେ ତ ନିଜେ ସବୁ ନିଜକୁ ରକ୍ଷା କରୁଛନ୍ତି ତୋତେ ହିଁ ତୁ ହିଁ ରକ୍ଷା କର ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଯେଉଁ ଚିଲିକାର ଯେଉଁ ଅଞ୍ଚଳ ଗୁଡ଼ାକ କହୁଛନ୍ତି ବା ଚିଲିକାର ଯେଉଁ କଥାକୁ ମୁଖ୍ୟ ଭାବରେ କୁହାଯାଉଛି ସିଏ ହେଉଛି ବାଣପୁରର ଭଗବତୀ ଶକ୍ତିପୀଠ ଯେଉଁ ଶକ୍ତିପୀଠର ପ୍ରଭାବରେ ସେ ସମସ୍ତ ଅଞ୍ଚଳ ଆଜି ପରିପୂର୍ଣ୍ଣ ହୋଇଛି ବିଭିନ୍ନ ଦୃଷ୍ଟିରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରେ ହେଉ ବା ପାହାଡ଼ ପର୍ବତ ଦୃଷ୍ଟିରୁ ହେଉ ବା ତା'ର ଶସ୍ୟ ଶ୍ୟାମଳା ଦୃଷ୍ଟିରୁ ହେଉ ବା ତା'ର ଯେଉଁ ଶକ୍ତି ସେ ଦୃଷ୍ଟିରୁ ହେଉ ଏବଂ ସୁରକ୍ଷା ଦୃଷ୍ଟିରୁ ହେଉ ଏକ ଅତ୍ୟନ୍ତ ଉନ୍ନତ ଏବଂ ଅତ୍ୟନ୍ତ ପବିତ୍ର ଅଞ୍ଚଳ ଯେଉଁଠିକି ଜଗନ୍ନାଥ ନିଜେ ସ୍ୱୟଂ ଚାହିଁକିରି ମଧ୍ୟ ଆମେ କହିପାରିବା ଯେ ସେହି ନୀଳାଚଳ ନାଥ ନୀଳାମ୍ବୁ ଚିଲିକାରେ ଯାଇକିରି ସେ ତାଙ୍କର ଯେଉଁ ନୀଳ ଜଳ କ୍ରୀଡ଼ାରେ ରହିକିରି ସେ ସମଗ୍ର ଜଗତର ମଙ୍ଗଳ ସାଧନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାମୟଙ୍କର ଲୀଳା ବାସ୍ତବିକ ପଟ୍ଟାନ୍ତର ନାହିଁ କେବର ନିବେ ମହିମା ତ ଅନନ୍ତ ଠାକୁର ତୋ ଅନନ୍ତ ମହିମାର ନାହିଁ ପଟାନ୍ତର। ହେ ମହାପ୍ରଭୁ ଆପଣଙ୍କର ମହିମାର ପଟାନ୍ତର ନାହିଁ। ଏ ଯେଉଁ ଲୀଳା ବିଳାସ କରିଛନ୍ତି ଏ ଆକ୍ରମଣକାରୀଙ୍କ ଭିତରେ ମଧ୍ୟ ଆକ୍ରମଣ ହେବା ଭିତରେ ମଧ୍ୟ ଆକ୍ରମଣଟିକୁ ଏକ ଲୀଳା ବୋଲି କରି ଆପଣ ମହାପ୍ରଭୁ ନିଜେ ଲୀଳାକୁ ବିସ୍ତାର କରିଦେଇଛନ୍ତି ଯାହା ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚିଲିକାର ମରାଳ ମାଳିନୀ ନୀଳାମ୍ବୁ ପ୍ରଶସ୍ତ ଚିଲିକାର ତା ଭିତରେ ଆପଣ ମହାପ୍ରଭୁ ଯେଉଁ ଲୀଳା ସଞ୍ଚାର କଲେ ଏହା ଆପଣଙ୍କର ଅନ୍ତର୍ନିହିତ କ'ଣ ଇଚ୍ଛା ନଥିଲା? ଆପଣ ଇଚ୍ଛାମୟ, ଆପଣ ଇଚ୍ଛା କଲେ ବୋଲି ହଁ ଚିଲିକାକୁ ଆପଣ ନିଜେ ଯାଇଛନ୍ତି। ମହାପ୍ରଭୁ ଏହି ଲୀଳା ବିଳାସକୁ ଜଗତ ଉପରେ କୃପା କୈବଲ୍ୟ ବିସ୍ତାରିତ କରନ୍ତୁ। ଆପଣ ଯେବେ ଯେବେ ଓଡ଼ିଶାର ବିଭିନ୍ନ ସ୍ଥାନ ପରିଭ୍ରମଣ କରୁଛନ୍ତି ନିଶ୍ଚିତ ଯିବେ ନୈରୀର କାଙ୍କଣ ଶିଖରୀ ମହାପ୍ରଭୁଙ୍କର ଶୂନ୍ୟପିଣ୍ଡିକୁ ଦର୍ଶନ କରିବେ, ନିଶ୍ଚିତ ଯିବେ ଆଠଗଡ଼ ପାଟଣାର ମାରଦା କ୍ଷେତ୍ର ଶୂନ୍ୟପିଣ୍ଡିକୁ ଦର୍ଶନ କରିବେ ଏବଂ ନିଶ୍ଚିତ ଯିବେ ଖଲିକୋଟର ଚିକିଲି ମହାପ୍ରଭୁଙ୍କର ଚକାପାଦକୁ ଦର୍ଶନ କରିବେ ଶୂନ୍ୟପିଣ୍ଡିକୁ ଏବଂ ନିଶ୍ଚିତ ଯିବେ ଖଲିକୋଟର ଦ୍ୱିତୀୟ ଉଚ୍ଚତାରେ ଓଡ଼ିଶାର ସର୍ବଶ୍ରେଷ୍ଠ ଦ୍ୱିତୀୟ ଉଚ୍ଚତା ସ୍ଥାନ ହାସଲ କରିଥିବା ଶ୍ରୀଜଗନ୍ନାଥ ମନ୍ଦିର ଦର୍ଶନ କରି ଜୀବନକୁ ମୁକ୍ତି ପାଇବେ। ସମୟ ସରିଗଲାଣି, ଆଉ ଏକ ଅଧ୍ୟାୟକୁ ନେଇ ଆପଣମାନଙ୍କର ଅପେକ୍ଷା ରଖି ଆସନ୍ତୁ ମହାପ୍ରଭୁଙ୍କ ପ୍ରେମରେ ସମସ୍ତେ ଗାଇ ଉଠିବା ଜୟ ଜଗନ୍ନାଥ।